ଆଜି ମୋ ପାଇଁକା କିଛି ସମୟ ଭାରି ଦୁଃଖର ମୁହୂର୍ତ୍ତ ଥିଲା। କ'ଣ ସେ ଦୁଃଖର ମୁହୂର୍ତ୍ତ? ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିବେ, ମୁଁ କିଛି ଦିନ ହେବ ବାଲେଶ୍ୱରରେ ଥିଲି। ଆଜି କିନ୍ତୁ ବାଲେଶ୍ୱରରେ ମୋତେ ବିଦାୟ ନେବାକୁ ପଡ଼ିଥିଲା। କେଉଁଠିକି ନା କର୍ମକ୍ଷେତ୍ର ଭୁବନେଶ୍ୱର ଆସିବା ପାଇଁକା। ଏଠି ଦେଖନ୍ତୁ, ସମସ୍ତେ ମୋତେ ବିଦାୟ ଦେଉଛନ୍ତି ଆଉ ମୁଁ ମଧ୍ୟ ସମସ୍ତ ପାଖରୁ ବିଦାୟ ନେଇକରି ଯାଉଥିଲି। ହେଲେ ମନରେ ବହୁତ କଷ୍ଟ, ବହୁତ ଦୁଃଖ ମଧ୍ୟ ଥିଲା, କାରଣ ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ଥିଲେ ଆଉ ସମସ୍ତଙ୍କୁ ବିଦାୟ ଦେଇକରି ମୋତେ ବାହାରିବାକୁ ପଡ଼ିଥିଲା କର୍ମକ୍ଷେତ୍ରକୁ। ଏଠି ସାନ ଆମର ସାନ ପୁତୁରା ଚୁଇଁ ଆଉ ଭାଇ ଦୁଇ ଜଣ ଆସିଥିଲେ ମୋତେ ଛାଡ଼ିବା ପାଇଁକା ବସଷ୍ଟାଣ୍ଡ। ସେଇ ପାଖରେ ବସଷ୍ଟାଣ୍ଡ, କିନ୍ତୁ ବାଇକ୍ରେ ଆସିଲାନି, ଯେହେତୁ ବର୍ଷା ଲଗାତାର ବହୁତ ଥିଲା। ହେଲେ କ'ଣ କରେ, ସେମାନେ ତ ଛାଡ଼ିକିରି ବସଷ୍ଟାଣ୍ଡରେ ପଳେଇଗଲେ। ମୁଁ ଯେତେବେଳେ ଏକୁଟିଆ ଫେରୁଥିଲି ବସ୍ରେ, ବହୁତ ଘର କଥା ମନେ ପଡ଼ୁଥିଲା। ବହୁତ ମଜାମସ୍ତି ଯେଉଁ ହେଇଥିଲା, ସବୁ ସବୁ ଜିନିଷ ମନେ ପଡ଼ୁଥିଲା। ହେଲେ କ'ଣ କରିବା, ଚାକିରି ଯେହେତୁ କରିଛେ, ସବୁ ଜିନିଷ, ବହୁତ ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆଉ ସେଇ ସବୁ ଜିନିଷକୁ ନେଇକରି ମନ ଭିତରେ ମୁଁ ଫେରିଲି ଭୁବନେଶ୍ୱର। ମନ ଭିତରେ ବହୁତ କଷ୍ଟ, ବହୁତ ଦୁଃଖ। କ'ଣ ସାଙ୍ଗମାନେ, ଆପଣଙ୍କ ସାଙ୍ଗରେ ଏମିତି କେବେ ଘଟିଛି? ଯଦି ଘଟିଛି, ନିହାତି କମେଣ୍ଟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କମେଣ୍ଟ କରିବାକୁ ଜମା ବି ଭୁଲିବେନି।